रेडी है जाओ तुम्हें जेल जीवा पाए। नाउ यू आर अंडर अरेस्ट। सर सर भीतर नहीं कि पूरा ठुंकी देबे। सर मु टिके सहाय्य करबि कि दिंतु मु खोल देबि। ଏଇଟା 47 ମସିହାରେ ଜଙ୍କ ଖାଇଗଲାଣି ଆଉ ଚୁପ୍ କର। କିରାସିନ ଟିକେ ପକେଇବା କଥା ନା। ଭାଇ ଖୋଲିଗଲା। ଟିକେ ହାତ ଦେଖା ଦେଇ ଏଇ ହାତ ଦେଖା ରାକ୍ଷୀ ପୂର୍ଣ୍ଣିମାରେ ଗଡେଇ ଦଉଥିବୁ ବଜାରରେ ବୁଲୁଥିବୁ ବଢିଆ ଲାଗୁଛି। ଦେଖିଲୁ ଚାବି ବି ଗଣି ପଡୁଛି। ଚାବିରେ ଧରିଦେବୁ ଯେତେବେଳେ ତୋର ଇଚ୍ଛା ହବ ଖୋଲିଦେବୁ ଯେତେବେଳେ ଇଚ୍ଛା ବନ୍ଦ କରିଦେବୁ। କେତନ ଦେଖିଲୁ କେମିତି ଲାଗୁଛି? ଭଲ ଲାଗୁଛି ନା? ଆରେ କିଛି କହୁନୁ କାହିଁକି କେତନ? ବିଚାରକୁ ତ ମାରି ମାରି ଗୁଙ୍ଗା ବନେଇ ଦେଇଛ, ଆଉ ତ ପାଟି ଖୋଲୁଛି ଯେ ସେ କଥା ହବ। ମୁଁ ମାରିନି ସାର, ମୁଁ କେତନକୁ ମାରିନି। ଯାହା ସଫେଇ ଦବା କଥା ହାଜତରେ ଦବ, ବୁଝିଲ? ବିଶ୍ୱାସ କରୁଥିଲା ଭାଇ। ଭାଇ ଏମାନଙ୍କୁ ଟିକେ ବୁଝାନ୍ତୁ, ମୁଁ କେତନକୁ ମାରିନି ଭାଇ। ଆରେ ଆସ, ଆରେ ଆସୁନ ଭାଇ। ଏମାନଙ୍କୁ ଟିକେ କୁହ ମୁଁ କେତନକୁ ମାରିନି ଭାଇ। ଆରେ ଆରେ ଛାଡ଼ ତାଙ୍କୁ। ଆରେ ଭାଇ ପ୍ଲିଜ ପ୍ଲିଜ ଭାଇ, ମତେ କହିବାକୁ ଟିକେ ସୁଯୋଗ ଦେ। ସୁଯୋଗ ଦେଲୁ ଅଫିସର, ଇଏ ଯାହା କହୁଛି ମିଛ କହୁଛି। ବହୁତ ମାରିଛି, ବହୁତ ବହୁତ ମାରିଛି, ନୋଳା ପଟେଇ ଦେଇଛି। ମଣିଷକୁ କ'ଣ ଏମିତି ସବୁ ମାରନ୍ତି? ତମେ ମଣିଷ ଜନ୍ମ ପାଇଛ, ମାରିଲା ପରେ ଟିକେ ଚିନ୍ତା କରିବ ନା ଏଗୁଡ଼ା କ'ଣ ଭଲ କାମ କଲ? ସତ କହୁଛି ତାରେ, ମଣିଷ ଯେ ଏତେ ନିଷ୍ଠୁର ହୁଏ ମୁଁ ଆଖିରେ ଦେଖି ସାରିଲା ପରେ ଜାଣିଲି, ଭାରି ଦୁଃଖ ଲାଗୁଛି। ହେଲେ ସିଏ ଗୋରା ନୁହେଁ ସାର, ସେ କିଏ କହିଲେ ସିଷ୍ଟର ଶ୍ରୀଦେବୀ, ସିଷ୍ଟର ଶ୍ରୀଦେବୀ। ତୁ ପେସେଣ୍ଟ ପେସେଣ୍ଟ ହେଇକି ରହ, ସିଷ୍ଟର ହେବାକୁ ଜମା ଚେଷ୍ଟା କରିବୁନି। କାଇଁ ମୁଁ ତମର କ'ଣ କଲି କି? ମୋ ନାଁରେ ଚୁଗୁଲି କରୁଛୁ ନା? ରହ, ଦଉଛି ଏଇନା ଦେଖା, ହାତ ଦେଖା, ଦେଖା ବି ହାତ। ଶୁଣ, ମୋ ସାଙ୍ଗରେ ଜମା ଏମିତି କଥାବାର୍ତ୍ତା କରିବନି କହିଦଉଛି, ନହେଲେ ମୁଁ ଡକ୍ଟର ରୋହିକି କହିଦେବି। ଏଇ ଡକ୍ଟର ରୋହି କେବଳ ମୋ ସାଇଡ଼ରେ, ମୋ ନାଁରେ କମ୍ପ୍ଲେନ୍ କରିବୁ ତ ସେ କିଛି ବି ଶୁଣିବେନି। ନହେଲେ ଶ୍ରୀଦେବୀ, ଶ୍ରୀଦେବୀକି କହିଦେବି। ଶ୍ରୀଦେବୀ ଶ୍ରୀଦେବୀ ଏଠିକି ଆଉ ଆସିବାର ଚାନ୍ସ ହିଁ ନାହିଁ। ଶ୍ରୀଦେବୀ ଆସିଲା ମାନେ ମସ୍ତି ଆରମ୍ଭ। ହଁ ଶ୍ରୀଦେବୀ, ତାଙ୍କୁ ଏତେ ଥର ଧକ୍କା ମାରିବା ତୋର ଠିକ ହେଲାନି। ଓଫୋ, ମୁଁ କ'ଣ ସତସତିକା ଧକ୍କା ମାରିଲି? ସେ ମତେ ଆକ୍ଟିଂରେ ଥରେ ଧକ୍କା ମାରିଲା, ମୁଁ ଆକ୍ଟିଂରେ ତିନି ଥର ଧକ୍କା ମାରିଲି। ଆକ୍ଟିଂ କ'ଣ ଚାଲିଛି ଏଠି? କ'ଣ ଚାଲିଛି ତୋର ଜାଣିବା ଦରକାର ନାହିଁ, ତମ ଦୁଇ ଜଣଙ୍କୁ ଦେଖିକି ମୁଁ ବହୁତ କନଫ୍ୟୁଜ୍ ହଉଛି।
କାଇଁ କ'ଣ ହେଲା କି? ଆଚ୍ଛା ମୋତେ କହିଲ, ତମ ଦି ଜଣଙ୍କ ଭିତରୁ ସେଇଟା କିଏ? ସେଇଟା କୋଉଟା? ଆରେ ଲେଡି ଭେଲେନ୍! ତମ ଦି ଜଣଙ୍କ ଭିତରୁ ଲେଡି ଭେଲେନ୍ କିଏ ଆଉ ଚମଚା କିଏ? ସୋରେ ତ ଗୋଟିଏ ଲେଡି ଭେଲେନ୍ ହବ ନା, ଗୋଟିଏ ସୋରେ ଦିଦିଟା ଲେଡି ଭେଲେନ୍ ତ ହବନି। ମୋତେ କହିଦିଅ, ତମ ଦି ଜଣଙ୍କ ଭିତରୁ ଲେଡି ଭେଲେନ୍ କିଏ, ମୁଁ ତାକୁ ଦେଖିକି ରିଆକ୍ସନ୍ ଦେବି। ଚମଚାକୁ ରିଆକ୍ସନ୍ ଦେବା ପାଇଁ ମୋ ପାଖେ ସମୟ ନାହିଁ। ପୂଜା, ହଁ, ଏ ହରିଓମ୍ ନର୍ସିଂ ହୋମ୍ରେ ମେଣ୍ଟାଲ ୱାର୍ଡ଼ଟା କେବେଠୁ ଖୋଲିଲେଣି କି? ତୁ ଜାଣିନୁ କି ଏଇଟା ଚାନ୍ଦମଣି ସାର୍ ଖୋଲିଛନ୍ତି ପରା? ଟିଆର୍ପି, ଇଏ ଟିଆର୍ପି ନେବା ଚକ୍କରରେ ଅଛି। ରହଲ ଝିଅ, ଛଡ଼ଉଛି ତ ଟିଆର୍ପି। ଓହୋ, ବେଶୀ ଦେଖେଇଉଛୁ ନାଇଁ? ଚୁଟି କାଇଁ ଖୋଲା କରୁଛୁ? ନର୍ସ ମାନେ କ'ଣ ଚୁଟି ଖୋଲା କରନ୍ତି? ବସ ଏଠି ଦେଖ, ସେପଟେ ଦେଖ, କ'ଣ କରୁଛୁ ତୁ? କହିଲି ପରା ଛାଡ଼, ଛାଡ଼ ତାକୁ। ଏ ଐଶ୍ୱର୍ଯ୍ୟାକୁ ଏମିତି ଦରକାର ଥିଲା। ଆରେ କ'ଣ ହଉଛି? ମ୍ୟାଡାମ ଯଦି ଆମର ପ୍ରେମ, ତାହେଲେ ଶ୍ରୀଦେବୀ ମ୍ୟାଡାମ ଆମର ପେଟ। ପେଟ ବଞ୍ଚିଲେ ସିନା ପ୍ରେମ ବଞ୍ଚିବ, ଆଉ ଯଦି ପେଟ ପ୍ରେମକୁ ମାରିଲା ସେଥିରେ ଆମର ଜାଏଜ କ'ଣ? ଏଠି କୋଉ ୱାର୍ଡ ବି ଖାଲି ନାହିଁ, ଏଇ ୱାର୍ଡ ଖାଲି ଅଛି, ତମେ ଏଇଠି ପେସେଣ୍ଟକୁ ରଖିଦିଅ। କିନ୍ତୁ ମୋ ପେସେଣ୍ଟ ଏଇଠି କେମିତି ରହିବ? ଏଇଠି ଯୋଉମାନେ ଅଛନ୍ତି ସେମାନେ ତ ମିଛ, ମୋ ପେସେଣ୍ଟଟା ସତ। ଏଠି ସମସ୍ତେ ମିଛ ମାନେ? ଏଠି ସମସ୍ତେ ରିଅଲ ପେସେଣ୍ଟ। ଓଫୋ, ମୁଁ ବୁଝିପାରୁନା କେମିତି। ଶୁଣ, ମୋର ଯୋଉ ପେସେଣ୍ଟ ଅଛି ସିଏ ପର୍ଦ୍ଦାବାଲା ପେସେଣ୍ଟ ନୁହଁ, ସିଏ ସତବାଲା ପେସେଣ୍ଟ। ଏଇଠି ଯୋଉ ପେସେଣ୍ଟ ମାନେ ଅଛନ୍ତି ସେମାନଙ୍କୁ ମିଛ ଡାକ୍ତର ଦେଖିପାରିବ, କିନ୍ତୁ ମୋ ପେସେଣ୍ଟକୁ ମିଛ ଡାକ୍ତର ଦେଖିପାରିବନି, ତାକୁ ସତସତିକା ଡାକ୍ତର ଦରକାର। ଓଫୋ, ମୋ ପେସେଣ୍ଟକୁ ସ୍ପେଶାଲ ବାଲା ରୁମ୍ ଦରକାର। ତମେ ଠିକ୍ କହିଛ ଶ୍ରୀଦେବୀ, ତମ ପାଇଁ ଗୋଟେ ସ୍ପେଶାଲ କ୍ୟାବିନ୍ ଆରେଞ୍ଜ କରିବା ନିହାତି ଦରକାର। ମ୍ୟାଟ୍ରନ୍ ଆଭା, ୟେସ୍ ମ୍ୟାମ୍, ଶ୍ରୀଦେବୀଙ୍କ ପାଇଁ ଗୋଟେ ସ୍ପେଶାଲ କ୍ୟାବିନ୍ ଆରେଞ୍ଜ କରିଦିଅ। ମ୍ୟାଡ଼ାମ, ମୁଁ ଜାଣିଥିଲି ଆମେ ସାଙ୍ଗ ହେଇଯିବା। ଆରମ୍ଭରୁ ଟିକେ ଖିଟ୍ପିଟ୍ ହେଲା, କିନ୍ତୁ ଧୀରେ ଧୀରେ ଆମେ ସାଙ୍ଗ ହେଇଗଲେ। ହେଇଗଲେ ନା? ହଁ, କ୍ୟାବିନ୍ ତ ସ୍ପେଶାଲ, କିନ୍ତୁ ତମ ପେସେଣ୍ଟର ଟ୍ରିଟମେଣ୍ଟ ଆଉ କେହି କରିବେନି। ଆଉ କେହି କରିବେନି? ତାହେଲେ କିଏ କରିବ? କରିବ ତ କେବଳ ସିଷ୍ଟର ଶ୍ରୀଦେବୀ ହିଁ କରିବ। ଆଚ୍ଛା, ଏ ସିଷ୍ଟର ଶ୍ରୀଦେବୀ କୋଉଠି ମିଳିବ? କୋଉଠି ମିଳିବ ମାନେ, ତାକୁ ଖୋଜିବା ଦରକାର ନାହିଁ, ବିଲକୁଲ ଖୋଜ ନାହିଁ। ହରିଓମ୍ ନର୍ସିଂ ହୋମ୍ ଚାଲିଯାଅ, ସେ ଏପଟ ସେପଟ ସେପଟ ଏପଟ ହଉ ତବ ଭାଇ। ଇଏ କ'ଣ କହୁଛ? ଆମେ କେତେ କଷ୍ଟରେ ଶ୍ରୀଦେବୀକୁ ପାଇଛନ୍ତି, ସେ ଅବସର ଛାଡ଼ିକି ଆମ ନର୍ସିଂ ହୋମ୍କୁ ଆସିଛି, ଆଉ ତମେ ତ ଯାହା ଚାହୁଁଥିଲ ସେଇଆ ହେଲା, ଏବେ ତା ପଛରେ କାହିଁକି ପଡ଼ିଛ? ମୁଁ ତା ପଛରେ ନୁହଁ, ପଇସା ପଛରେ, ପଇସା ପଛରେ ଲାଗିଛି। ତୁରନ୍ତ ନର୍ସିଂ ହୋମ୍କୁ ଯା, ମୁଁ ଦେଇଥିବା 500 ଟଙ୍କା ଶ୍ରୀଦେବୀ ପାଖରୁ ନେଇଆ। ନେଇ ଆସିବୁ ତ, ମୁଁ ସାଙ୍ଗେ ସାଙ୍ଗେ ସେ କେମିତି ଭିତରକୁ ନଯିବ ସେ ବାବଦରେ ଓକିଲଙ୍କ ସହିତ ପରାମର୍ଶ କରିବି। ଆଉ ଯଦି ନ ପାରିବୁ, ଜାଣ ସେ ଭିତରକୁ ଗଲା। ନା ଭାଇ ନା, ସାମାନ୍ୟ କେହି ଟଙ୍କା ପାଇଁ ତମେ ଏତେ ତଳୁ ଖସିଗଲ? ନା, ସେମିତି ହବାକୁ ମୁଁ ଜମାରୁ ଦେବିନି। ଚାଟ୍!
ପଇସା ମୋର ନା ତୋର? ତମର ତୋର କାଇଁ ଫାଟୁଛି? ମମତା ଦେଖୁଛୁ ତ? ନାଇଁ ନାଇଁ ଦେଖୁଛୁ ତ, ନିଜ ସ୍ତ୍ରୀ ଥାଉ ଥାଉ ଆଉ ଜଣେ ନର୍ସ ପାଇଁ ମୋ ଆଗରେ କେମିତି ସୁପାରିଶ କରୁଛି? ହଁ କ'ଣ ତୁମର ଏତେ ସାହସ? ମୁଁ ଥାଉ ଥାଉ ତମେ ଆଉ ଗୋଟେ ଆଣିବା ପାଇଁ ପ୍ଲାନିଂ କରୁଛ? ଜମା ଛାଡ଼ିବି ତମକୁ, ଆଜି ଜମା ଛାଡ଼ିବିନି। ମମତା ଭାଇ ଟିକେ ଛାଡ଼ିବେ କି ପ୍ଲିଜ? ମମତା ଭାଇ ଯାହା କହିଲେ ନା ଏକଦମ ମିଛ କଥା, ପୁରା ଡାହା ମିଛ। ମୁଁ ସେମିତିକା ଜମା ନୁହଁ, ମୁଁ କେବଳ ତମର, ତମେ କେବଳ ମୋର। ମେରି ପ୍ୟାରି ମମତା, ମେରି ବୁଲି ମମତା, ମେରା ଜାନେ ମମତା, ମେରା ସବ କୁଛ ମମତା, ମେରା ମମତା ହି ମମତା, ମେରା ସବ କୁଛ ମମତା, ମେରା ସବ କୁଛ ମମତା। ଏଇଟା ତମ କ୍ୟାବିନ, ତମେ ତମ ପେସେଣ୍ଟକୁ ନେଇ ଆରାମରେ ଟ୍ରିଟମେଣ୍ଟ କର। ନୋ ଡାଉଟ୍ ଯାଅ, କିନ୍ତୁ କିଛି ବି ଅସୁବିଧା ହେବନି। ତମର ଯାହା ସବୁ ଇନଷ୍ଟ୍ରୁମେଣ୍ଟ ଦରକାର ସବୁ ଭିତରେ ଅଛି, ଯାଅ। ମୁଁ ଏଇ ପେସେଣ୍ଟକୁ ନେଇକି ଆସିଛି ବୋଲି କିଛି ଅସୁବିଧା ହେଲା କି? ନା ନା ସେମିତି କିଛି ନାହିଁ। କଥା କ'ଣ କି ମ୍ୟାଡ଼ାମ, ମୁଁ ଯେଉଁ ପେସେଣ୍ଟ ନେଇକି ଆସିନି, ଇଏ ସତସତିକା ପେସେଣ୍ଟ, ଏଠି କେହି ଫେକ୍ ନାହାନ୍ତି, ସମସ୍ତେ ରିଅଲ। ନାଇଁ ନାଇଁ ମୁଁ ସେ କଥା କହୁନି, ମୁଁ କ'ଣ କହୁଛି କି ୟାର ଯେଉଁ ଅସୁବିଧା ଅଛି ଏଇଟା କେବଳ ଡାକ୍ତର ହିଁ ଠିକ୍ କରିପାରିବେ। ତମେ ତ କେଉଁ ଡକ୍ଟରଠୁ କମ୍ ନୁହେଁ ନା? ମୁଁ ଶୁଣିଛି ତମେ ସବୁ କାମରେ ଏକ୍ସପର୍ଟ, ତମେ ସବୁ ସିଚୁଏସନ୍ ହ୍ୟାଣ୍ଡେଲ୍ କରିଜାଣ। ହେଲେ ବସ୍ ବସ୍, ତମେ କ'ଣ କହିବ ମୁଁ ଜାଣିସାରିଲିଣି। ତା ଛଡ଼ା ତମ ମେଥଡ଼ଟା ଟିକେ ୟୁନିକ୍ ନା? ଯାଅ ଆଉ ଡେରି କରନି, ଯେତେ ଡେରି କରିବ ତାଙ୍କ ପାଇଁ ହୁଏତ। ଗଲା ସ୍ମୃତି ବି ତିନି ପାଞ୍ଜିରୁ ଗଲା, କ'ଣ ଦରକାର ଥିଲା ଏତେ ଓଭର ସ୍ମାର୍ଟ ଦେଖାଇବା? ଆଉ ଠିଆ ହେଲା କ'ଣ ପାଇଁ ସିଷ୍ଟର ଶ୍ରୀଦେବୀ, କାମଟା ଆରମ୍ଭ କର। ବୁଝୁନାହାନ୍ତି ଆପଣ ମ୍ୟାଡ଼ାମ, ଡକ୍ଟର ରୁହି, ତମେ ତ ଡକ୍ଟର ରୁହି ଡାକିପାରିବ, ତମେ ଯାହା ଭାବୁଛ ମୁଁ ସେୟା ନୁହେଁ। ଭାବିନିଅ ତମର ଏଇଟା ଏକ୍ଜାମ, ପ୍ରାକ୍ଟିକାଲ କରିବା ପାଇଁ ରେଡ଼ି ହେଇଯାଅ। ଏତେ ଦିନ ପରେ ଲକ୍ଷ୍ମୀ ଆସିଥିଲେ, ମ୍ୟାଡ଼ାମ ଯେମିତି କରୁଛନ୍ତି, ଲକ୍ଷ୍ମୀ ତ ଲକ୍ଷ୍ମୀ, ତାଙ୍କ ପାଦ ବି ଏଠି ପଡ଼ିବନି। ଚାନ୍ଦମଣି ସାର ଥିଲେ ଆଜି ବହୁତ ଖୁସି ହେଇଥାନ୍ତେ, ସିଷ୍ଟର ଶ୍ରୀଦେବୀ ଅପସରାରୁ ଆସୁ ଆସୁ ପେସେଣ୍ଟ ନେଇ ଆସିଲେଣି। ମୋ କଥା ଟିକେ ଭାବ, ଅସମଳ ହେଲାଣି। ସିଷ୍ଟର ଶ୍ରୀଦେବୀ, ତମ ପେସେଣ୍ଟର ଅବସ୍ଥା ଯାହା, ତାକୁ ଶୀଘ୍ର ଟ୍ରିଟମେଣ୍ଟ ଦରକାର। ହଁ ଠିକ, ହଁ ମୁଁ ସେଇ କଥା ହିଁ କହୁଛି, ଠିକ କଥା କହିଲେ। ତାହେଲେ ଠିଆ ହେଲା କ'ଣ ପାଇଁ? ଯାଅ ଆଉ ପେସେଣ୍ଟକୁ ଭଲ କର, ମୋତେ ଇମ୍ପ୍ରେସ୍ କର, ଯେମିତି ପେସେଣ୍ଟ କବିତାକୁ ଭଲ କରିଥିଲା। ଓକେ, ତମ ଚାକିରି ପକ୍କା, ସେଥିରେ କିଛି ଅସୁବିଧା ହେବନି। ସମସ୍ତେ ମନେ ରଖ, ଏଇ କ୍ୟାବିନ୍ରେ କେବଳ ସିଷ୍ଟର ଶ୍ରୀଦେବୀ ଆଉ ତା ପେସେଣ୍ଟ ରହିବେ। ମ୍ୟାଡ଼ାମ ମୁଁ ଟିକେ ରହିବି, ହାତକୁ ଛୁରୀ ଗଜ କପଡ଼ା ଟିକେ ଦବା ନବା କରିବି ନା? କିଛି ବି ଦରକାର ପଡ଼ିବନି, ସିଷ୍ଟର ଶ୍ରୀଦେବୀ ସେଥିରେ ଏକ୍ସପର୍ଟ, ସେ ସବୁ କାମକୁ ହ୍ୟାଣ୍ଡେଲ୍ କରିନେବେ, ତମେ ଖାଲି ବାହାରେ ଠିଆ ହେବ। ବ୍ୟସ୍ତ ହଁନି ପିଟର ଭାଇ, ତୁ ତୁ ଘରକୁ ଯା, ଘରକୁ ଯା, ଟିକେ ସିନ୍ ଏଟା ଅଡ଼ୁଆ ଅଛି, ମୁଁ ସମ୍ଭାଳ ନେବି, ଯା ଯା। ଏ ଭିଡ଼ ତମ ଟାଇମ୍ ଷ୍ଟାର୍ଟ ହେଲା, ଘଣ୍ଟେ ଯାଏ ଏ ଭିତରକୁ କେହି ଆସିବେନି, ଯାଅ ଭିତରକୁ ଯାଅ। ଚାଲ ରେ, ଯାହା ହବ ଦେଖାଯିବ, ଚାଲ ଚାଲ ଚାଲ। ଆଭା ୟେସ୍ ମ୍ୟାମ୍, ଡୋର୍ ଲକ୍ କର। ଓକେ ମ୍ୟାମ୍।
ओ जा हो हम गोटे रूम मिलीगला नहीं रूम मिलने कौन हो सेटा तो मिली दरकार ना रो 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 किमरा किमरा कोठे किमरा सुन मु पड़े धरिबो सरला खेड़ा ओ तुम बसीगल कौन तुम्हें एमती निज कम कले केमती हम मो कथा टिके बुझ मोर जदि एटी हे जीव तो तते आनी बेटा भूल हे गला मोर सब डुप्लीकेट भीतर गुटे ओरिजिनल पते लागो जे तोरे सकस दिने मोर कीरे नष्ट हे जीव अरे मो कथा टिके बुझ मते मुक्ति दरकार मिलीला मुक्ति मैडम कौन आला से जड़ी नर्स डॉक्टर काम केमती करबो हां हां ठीक कथा मु भी से कथा बसी भाबुतली गोटे नर्स नर्स काम करबो ना डॉक्टर काम केमती करबो जे ताछोटा स्क्रिप्ट रे तो सब लेखा नथिबो ना जदी लॉजिक फेल हैला सोरो आउ टीआरपी रहइबो तो लॉजिक टीआरपी हां मैडम मो जया ही ठीक कथा कहउथिला आठारु यात्रा केते भलो आराम रे डायलॉग को ऑडियंस मानकर बाहाबार प्रशंसा नियो आ बिंदास रे घर को जाओ तमो अफसर जते सब अछंती समस्त एमती पागल ना आउ के भलो अछंती नहीं मैडम समस्त न ए दी चार जण ताइतरी श्रीदेवी आ मु सैंपल हे भगवान तमो को आउ कोठे जगह मिललनी ए पागल मन को एठी को ले आसिलो सानू टिकू यस मैम ए नमूना को जल्दी बाहर करो यस मैडम चल अरे चल बाबा चल अरे अरे चल अरे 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 बहुत अरे मत के उठो मु पेशेंट नो छाड़ दियो मते मु छाड़ दियो मते प्लीज प्लीज भाई छाड़ दो जागा मुंडर नहीं के छाड़ दो चल तू एठी रहले अलिया करबी चल जागा मुंड चल पूरा अलिया बहुत को छाड़ो छ कथा हो जो ए मैडम मैडम ए मनु उठिए को छाड़ दे मैडम मैडम ने को ते छाड़ दे छाड़ दियो भाई मैडम ठीक को छाड़ दियो मैडम छाड़ दियो भाई मते छाड़ दियो ठीक छाड़ दियो बोलो छाड़ दियो मैडम एबे जणा पड़ जीव सिस्टर श्रीदेवी कौन करि परुछ मिलीला काई कोठे जल्दी देखाउ नले असमळै छु मुटी मुक्ति पाइ जाय अरे बाटो कोठे काई सेटाई तो बाटो मो पई बाटो खोजियो कहलन तमे तमो पई बाटो खोजछो तमे विद्यारण मते छाडी जाओनी अरे बुद्धु मु जाऊनी अरे मु गले सुरे एक दिन की करबो ताले मते बाटो देखा एटे प बाटो सुन मु झरकाडा खोल दोची झरका ऊपर डेई पड़ीबो काम शेष हां हां इला ओला मारी देला वाह से बुढ़ी खंड कम कि मारिकि पुनु भाई की अवस्था कला देख मनीष कौन एमती मारती पुनु भाई को ठेलिकी तार अधा जीवन नहीं जाइए भेंडिया गजा टोकाटा एका थर के दस दसटा मरद को कंस कचारे भाया कचारी दब हेले अवस्था देख सब से बुढ़ी रण सत कह सीता मो बापा विद्याराण से बुढ़ी को निश्चित दिन पाने देवी तो मुंडे बुद्धि ना हाँ काली पेशर टी पी की तो बुद्धि मेचड़ जहा कह कथा सीधा सीधा कह बुले चुले इड़ू सियाड़ कौन कौ भाई चुचुंद्र मारिकी तो हाथ कहीं गंठिया करू जदि मारू असल जगार हाथ मार भई हिट हव असल जगह श्रीदेवी से बाज्य कथा बंद कर एमती तो ये बहुत पाप कर से तो ये स्वर्ग छाड़ नर्क को जीवे कि नहीं
ସେଥିରେ ପୁଣି ତମେ ମାନେ ତାଙ୍କୁ ଟି ହାଉଛ। ହଉ ହେଲା ହେଲା, ଭଲ କହିଲେ ତ ଭଲ, ତମ ଲୋକର କ୍ଷତି ହଉଛି ଆମର ନା କଣ? ଏ ବଣ୍ଟି, ମୋ ମୋ ଗୋଡ଼ଟା ଉଠେଇଲେ ଗୋଡ଼ଟା ଉଠା। କାଇଁ ଚାଲିବାର ଅଛି କି? ନାଇଁ ରେ, ମୋ ଗୋଟେ ଗୋଇଠା ମାରିବାର ଅଛି। ଏଇ ଗୋଟେ କଥା, ତୁ କାଇଁ ମାରିବୁ? ମୁଁ ମାରି ଦଉଛି। ଅବେ ଦେଢ ଫୁଟିଅ ନୁପୁରକୁ ଗୋଇଠା ନ ମାରି ମତେ କଣ ମାରୁଛୁ? ଡର ନାହିଁ ପୁନୁ ଭାଇ, ତମେ ସିନେମା ଦେଖିନ, ସୁନୀଲ ସେଠି ଯେମିତି ଝାଳ ନାଳ ହେଇ ମାଙ୍କୁ ଶକ୍ତି ମାଗେ, ସେମିତି ଛାତିକି ଦମ୍ଭ କରି ଉଠ। ଶକ୍ତି କାପୁର ଭଳିଆ ଶକ୍ତି ନୁହଁ, ସୁନୀଲ ସେଠି ଭଳିଆ ଶକ୍ତି ଦରକାର।